ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ସଣ୍ଡେ ଅଛି। ଆଜି ମୁଁ ସେଥିପାଇଁ ଟିକେ ଲେଟ୍ରେ ଉଠିକି ମୋ ଖଣ୍ଡିଆ ବେଣୀକୁ ହଲେଇ ଦେଇକି ତାପରେ ମୁଁ ବିଛଣା ସଜଡ଼ା ସଜଡ଼ି କଲି, କାରଣ ବହୁତ ଦିନ ହେଲା ବେଡ଼ସିଟ୍ ଚେଞ୍ଜ କରିନଥିଲି। ତ ସବୁଗୁଡ଼ା ବେଡ଼ସିଟ୍ ଚେଞ୍ଜ କରିକି, ତକିଆ ଖୋଳ ଚେଞ୍ଜ କରିକି ଘର ସଜାଡ଼ି ଦେଲା ପରେ ଏବେ ଝାଡ଼ୁ ଦେବି। ଅନ୍ଦି କନ୍ଦି ସନ୍ଧି ଝାଡ଼ୁ ଦେଇ ଦେଇକି ଭଲସେ ଝାଡ଼ୁ, କାରଣ ଭଲସେ ଝାଡ଼ୁ ଦେବା ନିହାତି ଦରକାର ନା। ମୁଁ କିଛି କିଛି କାମ ଭଲସେ କରେ ଯେଉଁଟାକି କେହି କରିପାରନ୍ତିନି। ତାପରେ ଗାଧୁଆ ଟାଇମ୍, ଏବେ ସବୁ ଲୁଗାପଟା ସଜାଡ଼ି ଦେଲା ପରେ ଏବେ ଗାଧୋଇବା ପାଇଁ ଚାଲିଲି, କାରଣ ଗାଧୁଆ ବହୁତ କଷ୍ଟ ଲାଗେ ମୋତେ। ଛାତ ଉପରକୁ ଆସିଲା ବେଳକୁ ମେଘ ମାନେ ବହୁତ ଜୋର ଉଠେଇଛି। ତ କ'ଣ କରିବା, ଲୁଗାପଟା ବି ବତୁରେଇ ଦେଇଥିଲି ସଫା କରିବା ପାଇଁ। ତାପରେ ଏଠି ଠାକୁରଙ୍କ ପୂଜା କରିବା ପାଇଁକି ଫୁଲ ଗୁଡ଼େ ଛିଡ଼େଇ ଦେଉଛି, ତୋଳି ଦେଉଛି, ସରି, ଛିଡ଼େଇ ଦେଉଛି, ତୋଳି ଦେଉଛି, ଏକା କଥା ସାଙ୍ଗକୁ ଟିକେ ମ୍ୟାନେଜ୍ କରିଦେବେ ଆପଣମାନେ, ମୋ କଥାବାର୍ତ୍ତା ଟିକେ ଠିକ୍ ରହୁନି। ତାପରେ ଏଠି ସବୁ ଗୁଡ଼େ ଫୁଲ ତୋଳି ସାରିଲା ପରେ ଏବେ ବାବାଙ୍କୁ ପୂଜା କରିବା ପାଇଁ ମୁଁ ଚାଲିଲି। ଆଉ ବାବାଙ୍କୁ ତ ଜୋର ଭୋକ ଲାଗିଲାଣି, ସେ ତ ବହୁତ ଭୋକିଲାଟି। ତ ତାକୁ ସବୁ ତା'ର ଗାଧୁଆ ପାଧୁଆ ସାରି ଚନ୍ଦନ ସିନ୍ଦୁର ଲଗେଇକି ଫୁଲ ଗୁଡ଼େ ସଜେଇ ଦେଲି ତାକୁ ବାବାଙ୍କର। ତାପରେ ସବୁଠୁ ଧୂପ ଚନ୍ଦନ ଲଗେଇଲି। ଧୂପ ଚନ୍ଦନ ଲଗେଇକି ବାବାଙ୍କର ଏବେ ପୂଜା ଆଳତି କଲି। ତାପରେ ମୋତେ ଜୋର ଭୋକ ଲାଗୁଥିଲା। ଦହିବରା ମଉସା ଆସିଥିଲେ, ତାଙ୍କ ପାଖରୁ ଦହିବରାଟେ ରଖିଦେଇଥିଲି। ତା ଦେହରେ ଟିକେ କଞ୍ଚା ଲଙ୍କା ଦଳି ଦେଇକି, ଦେଖନ୍ତୁ ଦହିବରା ତ ଏତେ ଟେଷ୍ଟି ଦେଖାହେଉଥିଲା। ଆଉ ଖାଇବା ପାଇଁ ଯାହା ହେଇଥିଲା ନା, ମୋତେ ଅଲ୍ ଟାଇମ୍ ଦହିବରା ଦେଲେ ମୁଁ ଖାଇବା ପାଇଁ ରେଡ଼ି। ମୋ ଫେଭରେଟ୍ ହେଉଛି ଦହିବରା। ତ ପେଟ ପୂଜା ସରିଲା ପରେ ଏବେ ଦ୍ୱିପହର ଖାଇବା ପାଇଁ ରେଡ଼ି କରିବାର ଅଛି। ତ ସବୁ ଗାଁରେ ଯେମିତି ମିଶାଗୋଳା ତରକାରୀ ହୁଏ, ତ ଏଠି ସବୁ ପରିବାରକୁ ମୋ ବୋଉ ଏମିତି ତରକାରୀ ରାନ୍ଧେ। ତ ମୁଁ ସବୁ ପରିବାକୁ ଟିକ ଟିକ କରି କାଟିକି, ତାପରେ ସୋରିଷ ମସଲା ଟିକେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡ କରିକି ତାକୁ ଭଲସେ ତେଲ ଦେଇକି ଆଗେ ଫ୍ରାଏ କରିଦେଲି ପରିବା ଗୁଡ଼ାକୁ। ପରିବା ଗୁଡ଼ାକୁ ଫ୍ରାଏ କରିସାରିଲା ପରେ ତାପରେ ଏବେ ମସଲା ଦେଇକି ତାକୁ କଷିକି ଟିକେ ଛୁଙ୍କ ମରା ହେଇକି କଷା ହେଲା। ତାପରେ ତାକୁ କଷିକି ଭଲ ପୁରା ସବୁ ମସଲା ମସଲି, ଜିରା ପାଉଡ଼ର, କରି ପାଉଡ଼ର, ଲୁଣ, ହଳଦୀ ଗୁଣ୍ଡ, ଟିକେ କଲର୍ ପାଉଡ଼ର ପାଇଁ ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଟିକେ କଷିଦେଲି। କଷି ଦେଇକି ତା ଦେହରେ ଯେଉଁ ପରିବା ଯେଉଁ ଫ୍ରାଏ କରିଥିଲି ତାକୁ ଟିକେ ପକାଇଦେଲି। ପକାଇ ଦେଇକି ତାକୁ କଷାକଷି କରିକି ପାଣି ତା ଦେହରେ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେଲି। ତାପରେ ମୋର ଯେଉଁ ଖଣ୍ଡିଆ ଚୁଟି ଅଛି ତାକୁ ଟିକେ ବେଣୀ କରିବି ବୋଲି ଭାବିଲି, କାରଣ ରାତିରେ ବେଣୀ କରିଥିଲି, ସକାଳକୁ ବାହାରି ଯାଇଥିଲା। ତ ତାକୁ ବେଣୀ କରିବା ପାଇଁକି ତାକୁ କୁଣ୍ଡେଇକି ବେଣୀ କଲି। ବେଣୀ କଲା ପରେ ଦେଖନ୍ତୁ, ଏ ତ ଖଣ୍ଡିଆ ଚୁଟି ଯାହା ଦେଖାଯାଉଥିବ ଆପଣମାନେ ଜାଣୁଥିବେ, ତଥାପି ମୋତେ ତ ଭଲ ଲାଗୁଛି ମୋ ଖଣ୍ଡିଆ ଚୁଟି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ତ ଏପଟେ ସବୁଠୁ ଚୁଟି କୁଣ୍ଡେଇ ସାରିଲା ପରେ ଛାତ ଉପରକୁ ଆସିଲି ଲୁଗା ସଫା କରିବା ପାଇଁକି, କାରଣ ଛାତ ଉପରେ ହିଁ ଲୁଗା ସଫା କରିବାକୁ ଭଲ ଲାଗେ। ଆଡ଼େ ବର୍ଷା ଯେତେ ଜୋର ଉଠେଇଛି, ଯେମିତିକି ଏବେ ସାଙ୍ଗେ ସାଙ୍ଗେ ସାକ୍ଷାତ ଗାଜି ଦେବ କି। ତ କ'ଣ କରିବି, ଜଲ୍ଦି ଜଲ୍ଦି କରିକି ଲୁଗା ସଫା କରିବାକୁ ପଡ଼ିବ, ନହେଲେ ବର୍ଷାରେ ମୁଁ ବି ଭିଜିବି, ମୋ ଲୁଗା ବି ଭିଜିବ। ତ ଲୁଗା ଗୁଡ଼ା ସବୁ ଭଲସେ କାଚି କୁଚି ଦେଇକି, ତ ମୋତେ ଏସବୁ ସଫା କରିବା ପାଇଁ ବହୁତ କଷ୍ଟ ଲାଗେ, କାହିଁକିନା ମୁଁ ଘରେ ଜମା ସଫା କରେନି। ଘରେ ୱାସିଂ ମେସିନ୍ରେ ମା ସଫା କରିଦିଏ, ବୋଉ ସଫା କରିଦିଏ, ଦେଇ ସଫା କରିଦିଏ, ବଟ୍ ଏଠି ତ ନିଜେ କରିବାକୁ ପଡ଼ିବ। ତ ଏଠି ସବୁ ସଫାସଫି କରିକି ତାକୁ ଭଲସେ ଧୋଇକି, ମୁଁ ପାଣି ଟିକେ ଅଧିକା ନଷ୍ଟ କରେ, କାହିଁକିନା ମୋତେ ଭଲସେ ନ ଧୋଇଲେ ଯେମିତିକି ମୋତେ ଲାଗିବ କି ପାଣି ମୁଁ ସେମିତି ଟ୍ୟାପ୍ ଅନ୍ କରିକି ତାକୁ ଧୋଉଥିବି। ତ ଏଠି ଧୁଆ ଧୁଇ କରିକି ତାକୁ ଶୁଖେଇଦେଲି। ଶୁଖେଇ ଦେଲା ପରେ ସବୁ ଲୁଗାପଟା ମୋର ଏବେ ଧୋଇକି ଶୁଖେଇଦେଲୁ। ତାପରେ ଦେଖନ୍ତୁ, ମୁଁ ପୁରା ଭିଜି ଯାଇଛି ଆଉ ଓଦା ହେଇଯାଇଛି, ମୋ ଲୁଗାପଟା ଗୁଡ଼ା ବି ଓଦା ହେଇଯାଇଛି। ତ ମୁହଁ ଫୁହଁ ଧୋଇକି ଏବେ ପେଟ ପୂଜା କରିବା ଟାଇମ୍, କାରଣ ଭୋକ ଶହେ ଶହେରେ। ତ ଏଠି ଯେଉଁ ଭାତ ରାନ୍ଧିଥିଲି ଆଉ ତରକାରୀ କରିଥିଲି, ତ ଭାତ ତରକାରୀକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। କାଢ଼ି ଦେଇକି ତା ସହିତ ଟିକେ ଆଚାର ତ ମଷ୍ଟ ଇମ୍ପୋର୍ଟାଣ୍ଟ, ତ ଆଚାରକୁ ଏଠି କାଢ଼ିଦେଲି। ଆଉ କୁହନ୍ତୁନି, ଖାଇବା ଯାହା ବୋବାଲ ହେଇଥିଲା, ଆଉ ଭୋକ ବି ଜୋର ହେଉଥିଲା। ତ ମନ ଶାନ୍ତି କରି ପେଟ ଫୁଲ୍ କରିକି ଆଗେ ଖାଇବାକୁ ବସିଗଲି। ତାପରେ ଆଉ ବାକି କଥା ସବୁ କଥା କ'ଣ ଏବେ କହିଦେବି କି? ବାକି କଥା ଆମେ ପୁଣି ନେକ୍ସଟ ବ୍ଲଗ୍ରେ କଥା ହେବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବସ୍କ୍ରାଇବ୍ କରିବା ପାଇଁ ଆପଣ ସବୁବେଳେ ଭୁଲି ଯାଉଛନ୍ତି, ଏଥର ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।